ତୁମମାନଙ୍କୁ ଏହି ଭିଡ଼ିଓରେ ସ୍ୱାଗତ ପୂର୍ବ ଭିଡ଼ିଓରେ ଆମେ ଆମ ଆଖପାଖରେ ଥିବା ସ୍ଥାନଗୁଡ଼ିକୁ ମାନଚିତ୍ରରେ କରିବା ଶିଖିଲୁ ଆଜି ଆମେ ମାନଚିତ୍ରର ଉପରେ ଆଧାରିତ କିଛି ଉଦାହରଣ ଦେଖିବା ମାନଚିତ୍ର ଏକ ସ୍ଥାନ କିମ୍ବା ଜାଗାର ଭୌତିକ ବିଶେଷତାକୁ ଦର୍ଶାଏ ଏହି ଆଲେଖିକ ଉପସ୍ଥାପନା ଗୁରୁତ୍ୱପୂର୍ଣ୍ଣ ସୂଚନା ରଖେ ଯାହାଦ୍ୱାରା ପ୍ରଶ୍ନର ଉତ୍ତର ମିଳିବାରେ সহজ হয়ে থাকে পূর্ব ভিডিওরে আমি মানচিত্র স্পষ্ট ভাবে আঙ্কা এবং বুঝি শিখিলু চাল মানচিত্র দেখে রিয়া এবং অরুণ এক মানচিত্র পাইলে তমে সে মানচিত্র দেখি দেখিপার সে মনে অনেক প্রশ্ন উঠিলা চাল সে উত্তর খোঁজবা এই মানচিত্র ক ଭଲ ଭାବରେ ଦେଖ ଏବଂ କୁହ କ ରାସ୍ତାରେ ଯାଉଥିବା ଲୋକମାନେ ଖ ଘରର ପରିଚାଳନା ଗ ପାର୍କରୁ ଘରକୁ ଯିବାର ରାସ୍ତା ସାବାସ ଏ ମାନଚିତ୍ରଟି ପାର୍କରୁ ଜଣଙ୍କ ଘରକୁ ଯିବାର ରାସ୍ତା ଦେଖାଉଛି ତମେ କହିପାରିବ କି କେଉଁ କୋଠା ରାସ୍ତାରେ ନିର୍ମାଣ ହୋଇଛି କ ଡାକ୍ତରଖାନା ଖ ବିଦ୍ୟାଳୟ ଗ প্রাণী উদ্যান বিলকুল ঠিক রাস্তায় ডাক্তারখানা নির্মাণ হয়েছি তেম কুহ দিয়ে মানচিত্রর মাপ কে ক এক সেমিটর সামান এক কিলোমিটর খ এক সেটিমিটর সান শহেমিটর গ এক সেটিমিটর সামান শহে সেটিমিটর যেহেতু তুমি এখানে দেখিপার ମାନଚିତ୍ରର ପରିମାପ ହେଉଛି ଏକ ସେଣ୍ଟିମିଟର ସମାନ ଶହେ ମିଟର ପାର୍କରୁ ଘର କେତେ ଦୂର କ ସାତ ଦଶମିକ ଆଠ କିଲୋମିଟର ଖ ଚାରି ଦଶମିକ ପାଞ୍ଚ କିଲୋମିଟର ବା ଗ ଦୁଇ ଦଶମିକ ଚାରି କିଲୋମିଟର ପାର୍କରୁ ଘର ଦୁଇ ଦଶମିକ ଚାରି କିଲୋମିଟର ଦୂରରେ ଅବସ୍ଥିତ ମୋ ଘରର ଠିକଣା କ'ଣ ହୋଇପାରେ କ ପ୍ଲଟ୍ ନମ୍ବର ଚାରି ପାଲି ରୋଡ ଖମ୍ବର ବାର ସୁନ୍ଦରନଗର କ୍ଲାଟ୍ ନମ୍ବର ଆଠ କମଲାନଗର ପ୍ଲଟ୍ ନମ୍ବର ଚାରି ପାଲିରୋଡ୍ ହେଉଛି ମୋ ଘରର ଠିକଣା ତମେ ମଧ୍ୟ ନିଜ ପସନ୍ଦର ଦୁଇଟି ସ୍ଥାନ ମଧ୍ୟରେ ରାସ୍ତା ଆଙ୍କିବାକୁ ଚେଷ୍ଟା କର ଉପଯୁକ୍ତ ପରିମାପର ବ୍ୟବହାର କରି ଆନୁପାତିକ ଦୂରତା ଅଙ୍କନ କର ଏହି ମାନଚିତ୍ର ସହିତ ଜଡ଼ିତ ପ୍ରଶ୍ନ ନିଜ ସାଙ୍ଗମାନଙ୍କୁ ପଚାର ଦେଖିଲ ପିଲାମାନେ ଗୋଟିଏ ମାନଚିତ୍ର ନିଜ ଭିତରେ କେତେ ତଥ୍ୟ ରଖେ ମୁଁ ଆଶା କରୁଛି ତମେ ମାନଚିତ୍ରଗୁଡ଼ିକୁ ପଡ଼ି ସୂଚନା ବାହାର କରିବାରେ ସକ୍ଷମ ହୋଇଛ ପୁଣି ଦେଖାହେବ ନମସ୍କାର